ଦର୍ଶକ ବନ୍ଧୁ, ବିଦ୍ୟାଳୟକୁ ପ୍ରବେଶ କରି ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ଫଟୋ ଉଠାଇବାକୁ ସଞ୍ଜୀବ ବିଶ୍ୱାଳଙ୍କୁ ମିଳିଥିଲା କି ପ୍ରଧାନ ଶିକ୍ଷକଙ୍କ ଅନୁମତି, ନା ଆଉ କେଉଁ ମୁଷ୍ଟିମେୟ ବ୍ୟକ୍ତିଙ୍କ ନିର୍ଦ୍ଦେଶ ପାଇ ବିଦ୍ୟାଳୟକୁ ପଶିଥିଲେ ସଞ୍ଜୀବ ବିଶ୍ୱାଳ? ଏଠି ଛାତ୍ରଛାତ୍ରୀମାନଙ୍କ ସହିତ ଫଟୋ ଉଠାଇବା କ'ଣ ରହିଛି କାରଣ ଏବଂ ସଞ୍ଜୀବ ବିଶ୍ୱାଳଙ୍କ ବେକରେ କିଏ ପିନ୍ଧାଇଲା ଫୁଲମାଳ? ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଶିକ୍ଷାମଣ୍ଡଳ ଅଧୀନରେ ଥିବା କୃଷ୍ଣଦାସପୁର ପଞ୍ଚାୟତର ସିଙ୍ଗାରପୁର ଗାଁରେ ଥିବା ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାବେଳେ ନିଜକୁ ସମାଜସେବୀ କହି ବୁଲୁଥିବା ସଞ୍ଜୀବ ବିଶ୍ୱାଳ ଏବଂ ତାଙ୍କ ସହିତ କିଛି ଅପରିଚିତ ବ୍ୟକ୍ତି ବିଦ୍ୟାଳୟକୁ ପ୍ରବେଶ କରି ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ଫଟୋ ଉଠାଇବା ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ଘଟଣା ଦେଖିବା ପରେ ଜନସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିବା ସହିତ ଏହି ଘଟଣାକୁ ତଦନ୍ତ କରି ବାସ୍ତବ ଚିତ୍ର ପଦାକୁ ଆଣିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ନିଜ ନାମ ଗୋପନ ରଖି କିଛି ବ୍ୟକ୍ତି ଦାବି କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ବିଦ୍ୟାଳୟରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ସଞ୍ଜୀବ ବିଶ୍ୱାଳ ଏକତ୍ରିତ କଲେ କେମିତି? ସେତେବେଳେ କ'ଣ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁପସ୍ଥିତ ଥିଲେ କି, ନା ଏମାନେ ସମସ୍ତେ ଉପସ୍ଥିତ ଥାଇ ବି ଏଭଳି କାର୍ଯ୍ୟ କରାଯାଇଛି? ଏଭଳି ଖବର ଆମ ପ୍ରତିନିଧିଙ୍କ ପାଖରେ ପହଞ୍ଚିବା ପରେ ଆମ ପ୍ରତିନିଧି ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିଥିଲେ। ହେଲେ ପ୍ରଧାନ ଶିକ୍ଷକ ସିଧାସଳଖ କହିଛନ୍ତି, ସଞ୍ଜୀବ ବିଶ୍ୱାଳ କିଏ ମୁଁ ଜାଣିନାହିଁ କି ଏଭଳି କାର୍ଯ୍ୟ କରିବାକୁ ଅନୁମତି ଦେଇନାହିଁ। ତେବେ ଏଭଳି ଦୁଃସାହସିକ କାର୍ଯ୍ୟ ସଞ୍ଜୀବ ବିଶ୍ୱାଳ କଲେ କେମିତି? ଏଭଳି କାର୍ଯ୍ୟର ପଛରେ କେଉଁ ବ୍ୟକ୍ତି? ସଞ୍ଜୀବ ବିଶ୍ୱାଳଙ୍କର ଏଭଳି କାର୍ଯ୍ୟ କିଛି ମନ୍ଦ ଉଦ୍ଦେଶ୍ୟ ନୁହେଁ ତ? ଦେଖାଯାଉ, ଏହି ଖବର ପ୍ରସାରଣ ପରେ ଶିକ୍ଷା ବିଭାଗର ଉଚ୍ଚ ପଦାଧିକାରୀ କେଉଁଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲିକୁଦାରୁ ଜାବେଶ ଗଛାୟତଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।